ଦେବାଳିଆ ଲାନକୋ ଅମରକଣ୍ଟକ ପାୱାର ଲିମିଟେଡକୁ ଅଧିଗ୍ରହଣ କରିବ ଆଦାନୀ ପାୱାର ଲିମିଟେଡ। ଏଥିପାଇଁ ଅନୁମତି ପ୍ରଦାନ କରିଛି ଏନ୍ସିଏଲ୍ଟି। ପାଖାପାଖି 4101 କୋଟି ଟଙ୍କାରେ ଏହି ଦେବାଳିଆ ପାୱାର କମ୍ପାନୀକୁ ଅଧିଗ୍ରହଣ କରିବ ଆଦାନୀ ଗ୍ରୁପ। ଏହି ଡିଲ୍ ଚୂଡ଼ାନ୍ତ କରିବାକୁ 60 ଦିନର ସମୟ ଦିଆଯାଇଛି, ଅର୍ଥାତ 20 ଅକ୍ଟୋବର ପୂର୍ବରୁ ଏହି ଡିଲ୍ ସମ୍ପୂର୍ଣ୍ଣ ହେବ। ଏନେଇ ଏକ୍ସଚେଞ୍ଜ ଫାଇଲିଂରେ ସୂଚନା ଦିଆଯାଇଛି। ଲାନକୋ ଅମରକଣ୍ଟକ କମ୍ପାନୀର ପ୍ରମୁଖ ଋଣଦାତା ମଧ୍ୟରେ ପିଏଫ୍ସି, ଆର୍ଇସି, ଆଇଡିବିଆଇ ବ୍ୟାଙ୍କ ରହିଛି। ଆଦାନୀ ପାୱାର ଏହି କମ୍ପାନୀ ଅଧିଗ୍ରହଣ ପାଇଁ ପାଣ୍ଠି ନିଜର ଅନ୍ତରୀଣ ସ୍ରୋତ ଜରିଆରେ ଯୋଗାଡ଼ କରିବା ସହ କମ୍ପାନୀ ଉପରେ ଥିବା ଋଣ ପରିଶୋଧ କରିବ। ଲାନକୋ ଅମରକଣ୍ଟକ କମ୍ପାନୀର ଅଧିଗ୍ରହଣ ଦ୍ୱାରା ଶକ୍ତି କ୍ଷେତ୍ରରେ ଆଦାନୀ ପାୱାର ଆହୁରି ମଜବୁତ ହେବ। ଛତିଶଗଡ଼ର କୋର୍ବା ଜିଲ୍ଲାରେ ଲାନକୋ ଅମରକଣ୍ଟକର 600 ମେଗାୱାଟ କ୍ଷମତା ବିଶିଷ୍ଟ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହାର କ୍ଷମତା 1320 ମେଗାୱାଟକୁ ବୃଦ୍ଧି କରିବା ଲାଗି କାର୍ଯ୍ୟ ଜାରି ରହିଛି। କମ୍ପାନୀ ହରିୟାଣା ଏବଂ ମଧ୍ୟପ୍ରଦେଶ ସହ ବିଜୁଳି ଯୋଗାଣ ନେଇ ଚୁକ୍ତି କରିଛି। ପାୱାର ଟ୍ରେଡିଂ କର୍ପୋରେସନ ଲିମିଟେଡ୍ ଜରିଆରେ ମଧ୍ୟପ୍ରଦେଶ ଏବଂ ହରିୟାଣା ଡିସ୍କମ୍ ସହ ଦୀର୍ଘ ଅବଧି ବିଶିଷ୍ଟ ପାୱାର ପର୍ଚେଜ ଏଗ୍ରିମେଣ୍ଟ ରହିଛି। ଏଥିସହ ଲାନକୋ ଅମରକଣ୍ଟକ ପାଖରେ 27.84 ଲକ୍ଷ ଟନ୍ କୋଇଲା ଯୋଗାଣ ପାଇଁ ଏଗ୍ରିମେଣ୍ଟ ରହିଛି। ଏବେ ଆସନ୍ତୁ ଜାଣିବା ଲାନକୋ ଅମରକଣ୍ଟକ ପାୱାର କିଣିବା ପରେ ଆଦାନୀ ପାୱାରକୁ କି ଲାଭ ମିଳିବ। ନୂଆ ପ୍ଲାଣ୍ଟ ପାଇଁ ଲାଗୁଥିବା 5-7 ବର୍ଷ ସମୟ ବଞ୍ଚିବ। ଦେବାଳିଆ ପ୍ଲାଣ୍ଟ କିଣିବାର କିଛି ସମୟ ଭିତରେ ସମସ୍ୟା ସମାଧାନ ହେବ। ଜାଗା କିଣିବା, ବିଲ୍ଡିଂ ନିର୍ମାଣ, ଉପକରଣ କିଣିବାରେ ଅଫ୍ରଷ୍ଟ ଖର୍ଚ୍ଚ କମ୍ ହେବ। ସାଧାରଣତଃ ଦେବାଳିଆ ପ୍ଲାଣ୍ଟ ରିହାତି ମୂଲ୍ୟରେ ମିଳିଥାଏ। ଦେଶରେ ଆହୁରି 80,000 ମେଗାୱାଟ ଥର୍ମାଲ ପାୱାରର ଆବଶ୍ୟକତା ରହିଛି। ଦେଶରେ 49,000 ମେଗାୱାଟ କ୍ଷମତା ବିଶିଷ୍ଟ ଥର୍ମାଲ ପାୱାର ପାଇଁ ଏବେ ସୁଦ୍ଧା କାମ ଆରମ୍ଭ ହୋଇନି। ଲାନକୋ ଅମରକଣ୍ଟକ ପାୱାର ଲିମିଟେଡ୍ର 100% ସେୟାର ହୋଲ୍ଡିଂ ଅଧିଗ୍ରହଣ କରିବ ଆଦାନୀ ପାୱାର। ଏ ଅଧିଗ୍ରହଣ ପରେ ଆଦାନୀ ପାୱାରର ମୋଟ ପରିଚାଳନା କ୍ଷମତା 15,850 ମେଗାୱାଟକୁ ବୃଦ୍ଧି ପାଇବ। ଆଦାନୀ ପାୱାର ପାଖରେ ବର୍ତ୍ତମାନ 9 ପାୱାର ପ୍ଲାଣ୍ଟରୁ 15,250 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି, ଯେତେବେଳେ କି କମ୍ପାନୀ ଅର୍ଗାନିକ ଏବଂ ଇନ୍ଅର୍ଗାନିକ ଭାବେ ସମ୍ପ୍ରସାରଣ କ୍ଷମତା 10,700 ମେଗାୱାଟ କରିବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।